এইটা ହେଲା ଆମର ନୂଆ ବସ୍ ଷ୍ଟାଣ୍ଡ ବାଦାମବାଡ଼ି ଉଠିକି ଆସିଲା ଯୋଉ ଖାନନଗର ସେଇଟା କେତେ ସୁନ୍ଦର ଭାବରେ କରାହେଇଛି ଦେଖନ୍ତୁ ଆପଣ ମାନେ ବଢିଆ ସେଟ୍ ହେଇଛି ଏଠି ପବ୍ଲିକ ବସିବା ପାଇଁ ବି ବହୁତ ଭଲ ହେଇଛି ଇଣ୍ଟରନ୍ୟାସନାଲ ଲେବୁଲର କାମ କାମ ପୁରା ଲାଗୁଛି ଯେମିତି ଇଣ୍ଟରନ୍ୟାସନାଲ ଆମେ ବସ୍ ଷ୍ଟାଣ୍ଡରେ ବୁଲୁଛୁ ସେମିତି ବସ୍ ଷ୍ଟାଣ୍ଡ ଆଉ ଯେମିତି ଆପଣ ଫରେନ୍ ସିଟିରେ ବୁଲିଲା ଭଳିଆ ଲାଗିବ ବଢିଆ ସୁନ୍ଦର ଭାବରେ ଚେୟାର ସବୁ ପକା ହେଇଛି ଲାଗିବ ବସ୍ ର ନମ୍ବର ସବୁ ଡିସପ୍ଲେ ହବ ଏଲଇଡି ଲାଇଟ୍ ସବୁ ଲାଗିଛି ଦେଖନ୍ତୁ ଗଛ ବି ଅଳ୍ପ ଟିକେ ଲାଗିଛି ଗଛ ମୋ ଭାବରେ ଆଉ ଟିକେ ଅଧିକା ଲାଗିଲେ ଆହୁରି ଭଲ ହୁଅନ୍ତା ଏଇଟା ଭିତରର ମୁଁ ଦେଖାଉଛି ଭ୍ୟୁ ବହୁତ ବଢିଆ ଭାବରେ କରାହେଇଛି ବହୁତ ବିରାଟ ବଡ ବହୁତ ବଡ ହେଇଛି ଆପଣ ମାନେ ଦେଖନ୍ତୁ ଏଇଟା ହଉଛି ଆମର ଖାନନଗରର ନୂଆ ବସଷ୍ଟାଣ୍ଡ କଟକ ଏ ବସଷ୍ଟାଣ୍ଡ ବୁଲୁଛି ଯେମିତି ମତେ ଲାଗୁଛି ମୁଁ ଗୋଟେ ଏୟାରପୋର୍ଟ ବୁଲୁଛି ମାନେ ପୁରା ଏୟାରପୋର୍ଟ ଭଳିଆ ଲୁକ୍ ଦିଆ ହେଇଛି ନୂଆ ବସଷ୍ଟାଣ୍ଡ ଆମର କଟକର ଭାଇ ମାନେ ପୁରା ମାନେ ଅଲଗା ପ୍ରକାର ହେଇଛି ପୁରା ଲାଗୁଛି ଯେମିତି କି ଆମର ଏୟାରପୋର୍ଟରେ ବୁଲୁଛି ଯେମିତି ଏବେ ପ୍ଲେନ୍ ଏଇଠି ଲ୍ୟାଣ୍ଡିଂ କରିବ ଆଉ କାମ ଚାଲିଛି କଣ ସରିଗଲାଣି ଲାଷ୍ଟ ଷ୍ଟେଜ ଉପରେ ଅଛି ଆଉ ତା ଭିତରେ ଗୋଟେ ଆହାର କେନ୍ଦ୍ର ବି ଅଛି ନେତାଜୀଙ୍କ ନାଁରେ ଏଇଟା କରାହେଇଛି ତୁମେ ତ ବସ୍ ଷ୍ଟାଣ୍ଡ କହିଲୁ ଆସିକି ଏୟାରପୋର୍ଟ ଭିତରେ ପୁରେଇ ଦେଇଛୁ ନାଇଁ ମୋର ବସ୍ ଷ୍ଟାଣ୍ଡ ତମକୁ ଲାଗୁଛି ସେମିତି ଫିଲିଂ ଏୟାରପୋର୍ଟ କନସେପ୍ଟ ହେଇଛି ହଁ ଆଉ ଶୁଣ ବିକି ମୁଁ କହିଦଉଛି ଏଠି ପାନ ଖାଇଲେ ଭାଇ 5,000 ଟଙ୍କା ଫାଇନ କରାଯିବ ମୁଁ କହିଦଉଛି ଠିକ ଅଛି ପାନ ଫାନ ଏଠି ପକେଇବନି ପକେଇବାନି ଆମେ ଢୋକିଦବା 5,000 ଟଙ୍କା ନହେଲେ ଫାଇନ କରାଯିବ ଆମେ ପାନ ଖେପ ପକେଇବା ଆମେ ଢୋକିଦବାନି ଭିତରକୁ ଏରୋପ୍ଲେନ ଆସିବ ବିକା ଏଠି ପ୍ଲେନ୍ ଆସିବ କେତେ ସୁନ୍ଦର ହେଇଛି ଦେଖୁଛୁ ମନ ଖୁସି ହେଇଯାଉଛି ଆରେ ଭାଇ ରୁହ ପ୍ଲେନ୍ ଆସୁଛି ଏଠି ଉପରୁ ରୁହ ସାଇଡ୍ ହେଇଯାଉ ଆରେ ସେଇଭଳିଆ କନସେପ୍ଟରେ ହେଇଛି ନା ପୁରା ଏୟାରପୋର୍ଟ ଭଳିଆ ଲାଗିଛି ଆଉ ଜବରଦସ୍ତ ହେଇଛି ଏଇଟା ହେଲା ଏକ୍ଜିଟ୍ ଗେଟ୍ ଏଇଠୁ ବସ୍ ଗୁଡା ବାହାରିବେ ଏଇଟା ହେଲା ଏକ୍ଜିଟ୍ ଗେଟ୍ ଏଇ ବାଟେ ଲୋକ ବାହାରିବେ ଆଜାଦ ହିନ୍ଦ ଏଇଟା ହଉଛି ଆମର ନୂଆ ବସଷ୍ଟାଣ୍ଡ ଯୋଉଟା ଖାନନଗରରେ ହେଇଛି 16 ତାରିଖ ଓପନିଂ ଅଛି ନା କଣ କଟକ ନେତାଜୀ ବସ୍ ଟର୍ମିନାଲ ଏଇଟା ହଉଛି କଟକ ନେତାଜୀ ବସ୍ ଟର୍ମିନାଲ ଦେଖନ୍ତୁ ଆଜ୍ଞା କେତେ ସୁନ୍ଦର ହେଇଛି ପୁରା ବଢିଆ ହେଇଛି ଆମେ ବି ଯିବା ଏଇ ବସ୍ ରେ ବୁଝିଲ କେତେ ସୁନ୍ଦର ହେଇଛି ଆଗ ଧାରରେ ବସିବି ଆମ ଅଜା ବି ସାଇଡ୍ ରେ ବସିବେ ମୁଁ ଗାଡି ଚଲେଇବି ଆଉ ଆମ ଅଜା ସାଇଡ୍ ରେ ବସିବେ ମୁଁ ଗାଡି ଚଲେଇବି ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି ଭାଇ ବଢିଆ ଲାଗୁଛି ପୁରା ଫରେନ୍ ର ଲୁକ୍ ଲାଗୁଛି ଭାଇ